ଆଜ୍ଞା ଭାଇ ଜୁହାର, ମୁଇଁ ମୁଇଁ ଆପଣମାନଙ୍କର ଆପଣମାନଙ୍କର ସନ୍ତୋଷ ସନ୍ତୋଷ କୁମାର କୁମାର ମେହେର ମେହେର କରୋନା କରୋନା ଭାଇରସ୍ ଭାଇରସ୍ ଲାଗି ଲାଗି ପଦେ ପଦେ କଥା କଥା ହେମି। ହେମି କରୋନା କରୋନା ଭାଇରସ୍ ଭାଇରସ୍ ସଚେତନ ସଚେତନ ଲାଗି ଲାଗି ପଦେ ପଦେ ଦେ ଦେ ଦୁଛେ ଦୁଛେ କହି। କହି କରୋନା କରୋନା ଭାଇରସ୍ ଭାଇରସ୍ ସଚେତନ ସଚେତନ ଲାଗି ଲାଗି ପଦେ ପଦେ ଦେ ଦେ ଦୁଛେ ଦୁଛେ କହି। କହି ହାତ ହାତ ଯୋଡି ଯୋଡି କରି କରି ଅନୁରୋଧ ଅନୁରୋଧ ଆଏ ଆଏ ସଭେ ସଭେ ମାନବ ମାନବ ଭାଇ, ଭାଇ, ହାତ ହାତ ଯୋଡି ଯୋଡି କରି କରି ଅନୁରୋଧ ଅନୁରୋଧ ଆଏ ଆଏ ସଭେ ସଭେ ମାନବ ମାନବ ଭାଇ। ଭାଇ ଗହଳି ଗହଳି ପାଖକେ ପାଖକେ କେଭେ କେଭେ ନାଇଁ ନାଇଁ ଯିବ, ଯିବ, ଗହଳି ଗହଳି ପାଖକେ ପାଖକେ କେଭେ କେଭେ ନାଇଁ ନାଇଁ ଯିବ, ଯିବ, ନାଇଁ ନାଇଁ ମିଲବ ମିଲବ ଧରି ଧରି ହାତ, ହାତ, ନାଇଁ ନାଇଁ ଖାଇ ଖାଇ ଯିବ ଯିବ ନିଜ ନିଜ ଲୋକେ ଲୋକେ ଦେବି ଦେବି ଦେଉଥିଲେ ଦେଉଥିଲେ ବୁଝି ବୁଝି ଭାତ, ଭାତ, ନାଇଁ ନାଇଁ ଖାଇ ଖାଇ ଯିବ ଯିବ ନିଜ ନିଜ ଲୋକେ ଲୋକେ ଦେବି ଦେବି ଦେଉଥିଲେ ଦେଉଥିଲେ ବୁଝି ବୁଝି ଭାତ। ଭାତ ଏକଶିଆ ଖାନୁ ଏକଶିଆ ବିହାଘର ଖାନୁ ତ, ଏକଶିଆ ଏକଶିଆ ଖାନୁ ଖାନୁ ବିହାଘର ବିହାଘର ତ, ତ, ନାଇଁ ନାଇଁ ଯିବ ଯିବ ଭାଇ ଭାଇ ପାଖେ। ପାଖେ କିଏ କିଏ ଜାନିଛେ ଜାନିଛେ ସେ ସେ ଭିତରୁ ଭିତରୁ ବେମାରୀ ବେମାରୀ ଥିବେ ଥିବେ ଦୁଇ ଦୁଇ ଚାର ଚାର ଲୁକେ, ଲୁକେ, କିଏ କିଏ ଜାନିଛେ ଜାନିଛେ ସେ ସେ ଭିତରୁ ଭିତରୁ ବେମାରୀ ବେମାରୀ ଥିବେ ଥିବେ ଦୁଇ ଦୁଇ ଚାର ଚାର ଲୁକେ। ଲୁକେ ସାବୁନେ ସାବୁନେ ଧୁଇବ ଧୁଇବ ହାତ ହାତ ଭଲ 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 କରି, କରି, ସାବୁନେ ସାବୁନେ ଧୁଇବ ଧୁଇବ ହାତ ହାତ ଭଲ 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 କରି, କରି, ମାସ୍କ ମାସ୍କ ଲଗେଇହେବ ଲଗେଇହେବ ମୁହେଁ, ମୁହେଁ, ନାଇଁ ନାଇଁ ଛିଁବ ଛିଁବ ବାହାରିଆ ବାହାରିଆ ଜିନିଷ, ଜିନିଷ, ନେହେଲେ ନେହେଲେ ବେମାର ବେମାର ଧରବା ଧରବା ଦିହେଁ, ଦିହେଁ, ନାଇଁ ନାଇଁ ଛିଁବ ଛିଁବ ବାହାରିଆ ବାହାରିଆ ଜିନିଷ, ଜିନିଷ, ନେହେଲେ ନେହେଲେ ବେମାର ବେମାର ଧରବା ଧରବା ଦିହେଁ। ଦିହେଁ ଯିଏ ଯିଏ ଯେନ ଯେନ ଅଛ ଅଛ ସେ ସେ ପାଖେ ପାଖେ ଥିବ, ଥିବ, ନାଇଁ ନାଇଁ ଯିବ ଯିବ କେ କେ ଆଡ଼େ, ଆଡ଼େ, ଯିଏ ଯିଏ ଯେନ ଯେନ ଅଛ ଅଛ ସେ ସେ ପାଖେ ପାଖେ ଥିବ, ଥିବ, ନାଇଁ ନାଇଁ ଯିବ ଯିବ କେ କେ ଆଡ଼େ। ଆଡ଼େ, ଯଦି ଯଦି ଥିବ ଥିବ ତମେ ତମେ କେନ୍ କେନ୍ ଆଡ଼େ ଆଡ଼େରେ, ରେ, ବେମାର ବେମାର ତୁମର ତୁମର ପିଛା ପିଛା ନାଇଁ ନାଇଁ ଛାଡ଼େ, ଛାଡ଼େ, ଯଦି ଯଦି ଥିବ ଥିବ ବେଲେ ବେଲେ କେନ୍ କେନ୍ ଆଡ଼େ ଆଡ଼େ ତୁମେ, ତୁମେ, ବେମାର ବେମାର ତୁମର ତୁମର ପିଛା ପିଛା ନାଇଁ ନାଇଁ ଛାଡ଼େ, ଛାଡ଼େ, ତୁମର ତୁମର ପିଛା ପିଛା ଛବ ଛବ ନାଇଁ ନାଇଁ ଛାଡ଼େ ଛାଡ଼େ ଭାଇ, ଭାଇ, ଫେର ଫେର ଘରକେ ଘରକେ ଆନବ ଆନବ ଡାକି, ଡାକି, ତୁମର ତୁମର ପିଛା ପିଛା ଛବ ଛବ ନାଇଁ ନାଇଁ ଛାଡ଼େ ଛାଡ଼େ ଭାଇ, ଭାଇ, ଫେର ଫେର ଘରକେ ଘରକେ ଆନବ ଆନବ ଡାକି, ଡାକି, ଘରକେ ଘରକେ ଯଦି ଯଦି ପହଞ୍ଚିଲା ପହଞ୍ଚିଲା ବେମାର, ବେମାର, କାହାକେ କାହାକେ ନାଇଁ ନାଇଁ କରେ କରେ ଆଉ ଆଉ ବାକି, ବାକି, କାହାକେ କାହାକେ ନାଇଁ ନାଇଁ କରେ କରେ ଆଉ ଆଉ ବାକି, ବାକି, ଘରର ଘରର ଭୁଷିଆଁ ଭୁଷିଆଁ ଭଟାକେ ଭଟାକେ ଯେ, ଯେ, ଘରର ଘରର ଭୁଷିଆଁ ଭୁଷିଆଁ ଭଟାକେ ଭଟାକେ ଯେ, ଯେ, ଯଦି ଯଦି କରବା କରବା ଗହଲି, ଗହଲି, ଘରର ଘରର ଭୁଷିଆଁ ଭୁଷିଆଁ ଭଟାକେ ଭଟାକେ ଯେ, ଯେ, ଯଦି ଯଦି କରବା କରବା ଗହଲି, ଗହଲି, ଦେଖତେ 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 ସାରା ସାରା ଦେଶେଇ ଦେଶେଇ ବେମାର, ବେମାର, ଛନେକେ ଛନେକେ ଯିବା ଯିବା ଫେରି, ଫେରି, ଦେଖତେ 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 ସାରା ସାରା ଦେଶେଇ ଦେଶେଇ ବେମାର, ବେମାର, ଛନେକେ ଛନେକେ ଯିବା ଯିବା ଫେରି, ଫେରି, ଛନେକେ ଛନେକେ ଯିବା ଯିବା ଫେରି, ଫେରି, ଛନେକେ ଛନେକେ ଯିବା ଯିବା ଫେରି। ଫେରି। ଆଜ୍ଞା ମାନେ ମାନେ ଜୁହାର, ଜୁହାର, ସରକାରଙ୍କର ସରକାରଙ୍କର ସବୁ ସବୁ ପଦକ୍ଷେପ ପଦକ୍ଷେପ କେ କେ ଆପଣ ଆପଣ ମାନେ ମାନେ ଅନଦେଖା ଅନଦେଖା ନାଇଁ ନାଇଁ କରୁନ୍, କରୁନ୍, ସବୁବେଲେ ସବୁବେଲେ ସଚେତନ ସଚେତନ ହେଇକରି ହେଇକରି ରହୁଁ, ରହୁଁ, ନିଜେ ନିଜେ ସଚେତନ ସଚେତନ ହଉନ୍, ହଉନ୍, ଅନ୍ୟକେ ଅନ୍ୟକେ ବି ବି ସଚେତନ ସଚେତନ କରୁନ୍, କରୁନ୍, ଆପଣ ମାନଙ୍କର ଆପଣ ପାଖେ ମାନଙ୍କର ମୋର ପାଖେ ଅନୁରୋଧ ମୋର ଆଏ। ଅନୁରୋଧ ଆଏ।